ତମେ ବି ନା। मते तोणे मारुची आखे ତମେ ମତେ କେତେ ଭଲ ପାଅ? ମୁଁ ତୁମକୁ ବହୁତ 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 ଭଲ ପାଏ। ତାହେଲେ ଗୋଟେ କଥା ମାଗିବି, ମତେ ଦବ ନା? ଥରେ ମାଗିକି ତ ଦେଖ, ସାରା ଦୁନିଆ ଆଣି ତୁମ ପାଦ ତଳେ ଦେବେ। ନାଇଁ, ମତେ ସେ ସବୁ କିଛି ଦରକାର ନାହିଁ। ତାହେଲେ ଆଉ କଣ ଦରକାର? ମତେ ଖାଲି ତୁମର ସେଇ ହୃଦୟଟିଏ ଦରକାର।